ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସବୁ ମୋ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ଉଠି ସାରିଛି। ଏବେ ଟିକେ ଶୋଇବା ଲେଟ୍ ହେଉଛି, ତ ଉଠିବା ବି ଟିକେ ଲେଟ୍ ହେଉଛି। ଏବେ ମୁଁ ଉଠି ସାରିଲିଣି, ଦିଦି ବି ଆସିଯାଇଛି। ଏବେ ମୁଁ ଉଠି ସାରିକି ଟିକେ ଗ୍ରୀନ୍ ଟି ପିଉଛି। ଗ୍ରୀନ୍ ଟି ପିଇ ସାରିକି ଭାବିଥିଲି କି ମୁଁ କିଛି ଟିଫିନ୍ ବନେଇବି ମୋନାଙ୍କ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ, କିନ୍ତୁ ଆଜି କିଛି ବନେଇ ହେଲାନି, କାହିଁକିନା ମୁଁ ଯେମିତି କହିଲି ଟିକେ ଲେଟ୍ରେ ଉଠିଲି, କାହିଁକିନା ଓମି ବହୁତ ଲେଟ୍ରେ ଶୋଉଛି। ତ ଆଜି କିଛି ଟିଫିନ୍ ବନେଇଲାନି, ମୋନା ବାହାରୁ ଖାଇକି ଗଲେ। ମୋ ହଜବେଣ୍ଡ ତ ଆଜି ଅଫିସ୍ ଘରୁ କାମ କରିବେ, ମୁଁ ତ ସବୁବେଳେ ୱାର୍କ ଫ୍ରମ୍ ହୋମ୍ ହିଁ କରେ। ତ ଚାଲନ୍ତୁ, ଏ ଦେଖନ୍ତୁ, ମୁଁ ଗାଧେଇ ଆସିଲି। ଗାଧେଇ ଆସି ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ଦ୍ୱିପହର ଲଞ୍ଚ ବନେଇବି। ଏଇଠି ଓମି ମୋ ପାଖରେ ଖାଲି ଆସିଯାଉଛି। ସବୁବେଳେ ମୋ ପାଖରେ ଖାଲି କହୁଛି, "ମାମା, ମୋତେ ଗୋଦି କର, ମୋତେ ଗୋଦି କର।" ଏବଂ ମୁଁ ତାକୁ ଗୋଦି କରୁଛି, କାରଣ ଛୁଆମାନେ ଟିକେ ମା ପାଖରେ ରହିବାକୁ ଭଲ ପାଆନ୍ତି। ଏଇଠି ଦେଖନ୍ତୁ, ଆଜିର ଆମର ଲଞ୍ଚ। ଆଜି ଡାଲମା ବନେଇଛି। ଏଇଠି ଦିଦି ଅଦା ଛେଚୁଛି ଡାଲମା ଫୁଟେଇବା ପାଇଁ। ଆଣ୍ଡ ଆମର ଦହି ବାଇଗଣ ବି ହେଇସାରିଛି। ଦହି ବାଇଗଣ ପ୍ରୋସିଜର୍ ଅଲରେଡ଼ି କମ୍ପ୍ଲିଟ୍। ଏବେ ଜହ୍ନି ଆଳୁ ଭଜା ବି ଆମର ବନି ସାରିଲାଣି, ଭାତ ବି ବନି ସାରିଛି। ଆମର ଆଜି ଟେଷ୍ଟି ଟେଷ୍ଟି ଖାଇବା ତ ମୋତେ ଲାଗୁଛି। ତ ମୋତେ ସେଥିପାଇଁ ଜଲ୍ଦି ଜଲ୍ଦି ଭୋକ ଲାଗେ, କାହିଁକିନା ଦହି ବାଇଗଣଟା ମୋର ସବୁଠୁ ବେଶୀ ପସନ୍ଦ। ତ ଆଜିକାଲି ହିଁ ମୋନାଙ୍କୁ ବି ବହୁତ ପସନ୍ଦ। ତ ଆମେ ଦୁଇ ଜଣ ସେଥିପାଇଁ ଡେଲି ଦହି ବାଇଗଣ ବନାଉଛୁ। ଏ ଦେଖନ୍ତୁ, ଓମି କ'ଣ ଗୋଟେ କହିବାକୁ ଚାହୁଁଛି, କିନ୍ତୁ ସେ କହିପାରୁନି, କାହିଁକିନା ଛୋଟ ପିଲା। ଏ ବାପରେ, ଦେଖନ୍ତୁ ଆଜି କି ବର୍ଷା ବାଙ୍ଗାଲୋରରେ। ବାଙ୍ଗାଲୋରର ବର୍ଷା ତ ଆପଣ କେବେ ବି ପ୍ରେଡ଼ିକ୍ଟ କରିପାରିବେନି। ଏବେ ଖରା ଥିବ, ଏବେ ବର୍ଷା ହେଇଯିବ। ଏବଂ କେତେ ବର୍ଷା ହେଇକି ଯେ ଗୋଟେ ଛୋଟ ସୁଇମିଂ ପୁଲ୍ ହେଇଯାଇଛି ତଳେ, ଦେଖନ୍ତୁ ପାଣିରେ। ତ ଆପଣ ଅଫିସ୍ ଯାଇଥିବେ, ଭଲ ପାଗ ଥିବ, ଆସିଲା ବେଳକୁ ଭିଗିକି ଆସିବେ। ହେ ଦେଖନ୍ତୁ, ଓମି ଆଉ ଦିଦି ବି ଏଇଠି ବର୍ଷାର ମଜା ନେଉଛନ୍ତି, ଖୁସି ଅଛନ୍ତି। ଏଇଠି ମୋର ଛୋଟ ତୁଳସୀ ଗଛ, ମୁଁ ଏଇଠି ତୁଳସୀ ଗଛ ପୂଜା କରେ। ମୋର ଲଞ୍ଚ ଟାଇମ୍ ହେଇଗଲା। ଦେଖନ୍ତୁ, ମୁଁ ଡାଲମା, ଦହି ବାଇଗଣ, କାକୁଡ଼ି ସାଲାଡ଼, ଜହ୍ନି ଭଜା ସବୁ ଖାଉଛି ଏବେ। ଏବେ ବର୍ତ୍ତମାନ ଖାଇସାରିକି ମୁଁ ଟିକେ ରେଷ୍ଟ ବି କରିବି। ବର୍ତ୍ତମାନ ମୁଁ ରେଷ୍ଟ କରିକି ମୁଁ ଉଠି ସାରିଲିଣି। ସନ୍ଧ୍ୟା ବି ହେଇଗଲାଣି, ଦିଦି ବି ପଳେଇଲେଣି। ଆଣ୍ଡ ଏଇଠି ଓମି ଦେଖନ୍ତୁ ଖେଳି ଖେଳି କରୁଛି। ମୁଁ ଓମିକୁ ଏଇଠି ଜଗିଛି। ଆଣ୍ଡ ଟାଇମ୍ ବି ହେଇଗଲାଣି ତାର ଡିନର୍ର, ତ ମୁଁ ଭାବିଲି ତାର ଡିନର୍ ବି ପ୍ରିପେୟାର କରିଦେବି। ଯାଉଛି, ଓମିର ଡିନର୍ଟା ପ୍ରିପେୟାର କରେ, ନହେଲେ ଛୁଆଙ୍କର ଲେଟ୍ ହେଇଯିବ ଖାଇବା। ଏଇ ଦେଖନ୍ତୁ, ଆଜି ଓମିର ମୁଁ ରୁଟି ଆଉ କ୍ଷୀର ଟିକେ ସ୍ମାସ୍ କରୁଛି। ଓମି ସବୁଦିନ ରୁଟି କ୍ଷୀର ଖାଏନି, ମଝିରେ ମଝିରେ ସେ ସୁଜି ବି ଖାଏ। ତ ଆଜି ତାର ରୁଟି କ୍ଷୀରର ପାଳି। ରୁଟି ଏଇଠି ମୁଁ ଟିକେ ଟେଷ୍ଟ କରିଦେଲି, କାହିଁକିନା ଛୋଟ ପିଲାଙ୍କର ଖାଦ୍ୟ ନା, ଟିକେ ଟେଷ୍ଟ କରିକି ଦେବା କଥା, କାରଣ କେବେ ସେଥିରେ ଲୁଣ, ରାଗ, ଗରମ ବି ଥାଇପାରେ। ତ ମଝିରେ ମଝିରେ ଛୁଆଙ୍କୁ ଚେକ୍ କରି ଖାଦ୍ୟ ଦେବା କଥା। ଏଇଠି ଓମି ଖାଇବା ପାଇଁ ବସିଛି। ଏବେ ମୁଁ ଖାଇବା ଓମିର ଷ୍ଟାର୍ଟ କରିଦେଲି, କିନ୍ତୁ ଓମି ତ ତାର ନଟଙ୍କି ସୁରୁ। ସିଏ ତ ତା ଖାଦ୍ୟ କେବେ ଭଲରେ ଖାଇବନି। ଦିନେ ଦିନେ ଓମି ଭଲସେ ଖାଇଦିଏ ଆଉ ଦିନେ ଦିନେ ଏମିତି ହିଁ ବଦମାସି କରେ। ଛୋଟ ଛୁଆ ନା, ତ ସେ ସେମିତି କେବେ କେବେ ଭଲରେ ରହିବେ, କେବେ ବଦମାସି କରିବେ। ଚାଲନ୍ତୁ, ଓମିର ଖାଦ୍ୟ ବି ଡନ୍ ହେଇଗଲା। ଆଣ୍ଡ ଚାଲନ୍ତୁ ଦେଖିବା ଆମର କ'ଣ ବନିଛି। ମୁଁ ତ ରାତିରେ ସେମିତିରେ ଖାଉନି। ଆଜି ମୋନା ଆଉ ତାଙ୍କ ଭାଇ ପୋଟଳ ଆଳୁ ତରକାରୀ ଆଉ ରୁଟି ବନିଛି, ତ ସେଇଟା ଖାଇବେ। ତ ଯେହେତୁ ମୁଁ ରାତିରେ ଖାଉନି, ମୋର ଫାଷ୍ଟିଂ ଅଛି, ତ ମୁଁ ସେଥିପାଇଁ ରାତିରେ ଖାଉନି। ଇଣ୍ଟରମିଡିଏଣ୍ଟ ଫାଷ୍ଟିଂ କରେ ମୁଁ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ମୋର ଖାଦ୍ୟ ଫାଦ୍ୟ ଯାହା ବି ପିଇବାର ଥିଲା ପିଇ ସାରିଲିଣି। ଗ୍ରୀନ୍ ଟି ବି ସନ୍ଧ୍ୟାବେଳେ ପିଇ ଦେଇଥିଲି। ସେମାନେ ସବୁ ଖାଇବେ, ମୁଁ ଚାଲିଲି ମୋର ଶୋଇବା ପାଇଁ ଟାଇମ୍ ହେଇଗଲା। ରହିଲି, good night, sweet dream, take care। ଭଲ ପାଉଥିବେ, ସବସ୍କ୍ରାଇବ୍ କରିବେ।